ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଆଜି ଗୋଟେ ବହୁତ ହି ବଡ଼ ନୋଟିସ୍ ଆପଣଙ୍କ ପାଇଁ ଆସିଛି। ଖାସ କରିକି ଯଦି ଏଇ ମାନେ ଏମେଣ୍ଡମେଣ୍ଟଟା ସବୁ ଭେକେନ୍ସି ପାଇଁ ଲାଗୁ କରାଯାଏ ନା, ଦେନ୍ ଓଡ଼ିଶାର ସବୁ ପିଲା ଆପଣଙ୍କ ପାଇଁ ଉପକୃତ ହେଇପାରିବେ। ଆପଣ ଜାଣିଥିବେ ଯେ ପୂର୍ବରୁ ଗୋଟେ ଭେକେନ୍ସି ଆପଣଙ୍କ ପାଇଁ ଆସିଥିଲା ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ। ଏହାର କଣ୍ଡିସନ୍ କ'ଣ ଥିଲା କହିଲେ, କଣ୍ଡିସନ୍ ଏହା ଥିଲା ଯେ ଯିଏ ବି ଆପଣଙ୍କର GNM କରିଛି କେବଳ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ପାଇପାରିବ, ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ପାଇପାରିବ ନାହିଁ। ଯେମିତି ଆମର ଯେଉଁ PO ପରୀକ୍ଷା ଗୁଡ଼ା ହେଉଛି, ରାଇଟ୍, କେବଳ ଆପଣ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇପାରିବେ। ତ ସେମାନେ କ'ଣ କଲେ ନା, ସେମାନେ ଆପଣଙ୍କର ହାଇକୋର୍ଟରେ କେସ୍ କରିଦେଇଥିଲେ। ତ ହାଇକୋର୍ଟର ଅର୍ଡ଼ର ଅନୁସାରେ ଏବେ OSSSC ଦେଖନ୍ତୁ କ'ଣ କଲା, OSSSC ପିଲାମାନେ ଆପଣଙ୍କର ଡିଲିଟ୍ କରିଦେଲା। ଏବଂ ସେ କ'ଣ କହିଲା ଦେଖନ୍ତୁ, ଠିକ୍ ଅଛି, ସେ କହିଲା ଦା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଏଣ୍ଡ ସିଲେକ୍ଟେଡ୍ ଲିଷ୍ଟ ସେଲ୍ ବି ପ୍ରିପେୟାର୍ ଡିଷ୍ଟ୍ରିକ୍ଟ ୱାଇଜ୍ ଫ୍ରମ୍ ଏମଙ୍ଗ ଦା କ୍ୟାଣ୍ଡିଡେଟ୍ ବିଲଙ୍ଗିଂ ଟୁ ହେୟାର ବାଇ ଡିଲିଟେଡ୍। ତାକୁ ଡିଲିଟ୍ କରିଦିଆଗଲା। ଏଇଟା ସବୁ ପୋଷ୍ଟ ପାଇଁ ଯଦି କରିଦିଆଯାଏ ଦେନ୍ ବହୁତ ବେଷ୍ଟ ହେବ ଆପଣଙ୍କ ପାଇଁ, କାହିଁକି ନା ଅଲ୍ ଓଡ଼ିଶାରୁ ବେଷ୍ଟ ପିଲାମାନେ ଆପଣଙ୍କର ପାଇବେ। ଏବେ କ'ଣ ହେଇଗଲା ଦେଖନ୍ତୁ, ଅଲ୍ ଦା କ୍ୟାଣ୍ଡିଡେଟ୍ସ ଆର୍ ଏଲିଜିବୁଲ୍ ଫର୍ ଦା ଭେକେନ୍ସିଜ୍। ଅଲ୍ ଓଡ଼ିଶାର ସବୁ ପିଲାମାନେ ଆପଣଙ୍କର ଏଲିଜିବୁଲ୍। ଆପଣମାନେ କୌଣସି ବି ଜିଲ୍ଲାରେ ପୋଷ୍ଟିଂ ପାଇପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ଆପଣଙ୍କ ପାଇଁ ଦରକାର ନାହିଁ। ପୁରାପୁରି ଅଲ୍ ଓଡ଼ିଶାର ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ୍ ହେବ ଏବଂ ସେହି ଭିତରୁ ପିଲାଙ୍କୁ ନିଆଯିବ। କେତେ ବେଷ୍ଟ ଆପଣଙ୍କ ପାଇଁ ହେଇଛି କହିଲେ, ରାଇଟ୍, ଅଲ୍ ଓଡ଼ିଶାର କୌଣସି ବି ଜାଗାରେ ଆପଣମାନେ ପୋଷ୍ଟିଂ ପାଇବେ, ଆପଣଙ୍କର ଇଚ୍ଛାରେ ନୁହେଁ, ଯେଉଁଠି ପାଇବେ ପାଇବେ, କିଛି ଅସୁବିଧା ନାହିଁ, ସମସ୍ତେ ଖୁସି। କାହିଁକି ନା ଏଥିରେ କ'ଣ ହେଉଥିଲା ନା, ଯେଉଁ ଜିଲ୍ଲାରେ ଅଧିକ ଭେକେନ୍ସି ତାଙ୍କର ବମ୍ ବମ୍ ଭଲେ, ଯାହାର ଭେକେନ୍ସି ନାହିଁ ତାଙ୍କର କିଛି କରି ହେବନି। ଡିଷ୍ଟ୍ରିକ୍ଟ କ୍ୟାଡର୍ ଭେକେନ୍ସି ବହୁତ ହି ପ୍ରୋବ୍ଲେମେଟିକ୍, ଠିକ୍। ଯେମିତି ପିଓରେ ଆପଣଙ୍କର କିଛି ହାଇକୋର୍ଟ ବଗେରା କିଛି ହେଲାନି ଏହା ପାଇଁ, ଯେହେତୁ ଏମାନେ କ'ଣ କଲେ ହାଇକୋର୍ଟରେ କେସ୍ ଆପଣଙ୍କର କରିଦେଲେ। କାହିଁକି ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କୁ ଖାଲି ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିବ, ଯେହେତୁ ସେମାନେ ଆପଣଙ୍କର ହାଇକୋର୍ଟରେ କେସ୍ କଲେ। ହାଇକୋର୍ଟରେ କେସ୍ ହେଲା ଯୋଗୁଁ ଆପଣଙ୍କର ବର୍ତ୍ତମାନ ସେମାନେ ଅଲ୍ ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ପାଇବେ। କୌଣସି ବି ଜିଲ୍ଲାରେ କିଛି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ, କିଛି ବି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦରକାର ନାହିଁ। ଅଲ୍ ଓଡ଼ିଶାରେ ସବୁ ଜାଗାରେ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ବି ଦେଖନ୍ତୁ ଆପଣଙ୍କର ଆପ୍ଲାଏ କରିପାରିବେ, ପୁଣି 11 ଅକ୍ଟୋବରରୁ ପୁଣି ଆପ୍ଲାଏ କରିପାରିବେ। ତ ଯଦି ଏଇ ଏଇଗୁଡ଼ା ସବୁ ପୋଷ୍ଟ ପାଇଁ କରାଯାଏ ନା, ଦେନ୍ OSSSC ମାନେ ପିଲାମାନଙ୍କ ପାଇଁ ବହୁତ ହି ଭଲ, ନହେଲେ ବଡ଼ ଅସୁବିଧା। ଦେଖନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡର୍ ପୋଷ୍ଟ କରିଦେଲେ ଆପଣଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍, ଡିଷ୍ଟ୍ରିକ୍ଟ କ୍ୟାଡର୍ କରିଦେଲେ ବଡ଼ ପ୍ରୋବ୍ଲେମ୍। ଏମିତି ଅଙ୍ଗନବାଡ଼ି ସୁପରଭାଇଜର ଡିଷ୍ଟ୍ରିକ୍ଟ କ୍ୟାଡର୍ ପୂର୍ବରୁ ବି ହେଉଥିଲା, ଏବେ ବି ଆପଣଙ୍କର କ'ଣ କରିବ ତାଙ୍କୁ ହିଁ ଜଣା, ଠିକ୍ ଅଛି। ଆଉ ARIଟା ଆପଣଙ୍କର ଯଦିଓ ଷ୍ଟେଟ୍ କ୍ୟାଡର୍, ତାପରେ ଆପଣଙ୍କର ଓମିନ୍ଟାକୁ ବି ସେ ଷ୍ଟେଟ୍ କ୍ୟାଡର୍ ଆପଣଙ୍କର କରିପାରେ, ଠିକ୍ ଅଛି। ତ ଷ୍ଟେଟ୍ କ୍ୟାଡର୍ରେ ଭଲ କେଉଁଥିପାଇଁ ଭଲ ନା, ଆପଣ ଅଲ୍ ଓଡ଼ିଶାରେ କୌଣସି ବି ଜାଗାରେ ପୋଷ୍ଟିଂ ପାଇବେ। ଡିଷ୍ଟ୍ରିକ୍ଟ କ୍ୟାଡର୍ରେ ଯଦି ପାଇବେ ତ ଆପଣଙ୍କ ଜିଲ୍ଲାରେ, ନହେଲେ ପାଇବେନି, ଏଇଟା ପ୍ରୋବ୍ଲେମ୍। ତ ବହୁତ ହି ଭଲ ତାଙ୍କ ପାଇଁ କରାହେଇଛି, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ।